ମଧୁବନ ଜଙ୍ଗଲରେ ଟିକି ଚଢ଼େଇର ପରିବାର ବହୁତ ଖୁସିର ପରିବାର ଥିଲା। ଟିଟୁ ଚଢ଼େଇ ଓ ଟିକି ଚଢ଼େଇର ଜୀବନ ଥିଲେ ତାଙ୍କର ଦୁଇ ଛୁଆ, ପରି ଆଉ ଲୁଲୁ। ପରିକୁ 16 ବର୍ଷ ହେଇଥାଏ ଆଉ ଲୁଲୁକୁ 11 ବର୍ଷ। ପରି, ଲୁଲୁ, ଜଲ୍ଦି ଆସ, ମତେ ଅଫିସ ଯିବା ପାଇଁ ଲେଟ୍ ହଉଛି। ଆସୁଛି ବାପା। ପରି କଲେଜରୁ ଜଲ୍ଦି ଫେରି ତା ମାକୁ କାମରେ ସାହାଯ୍ୟ କରୁଥିଲା। ଯେତେବେଳେ ଟିଟୁ ଚଢ଼େଇ ଅଫିସରୁ ଫେରୁଥିଲା, ସେତେବେଳେ ତା ବାପାକୁ ଚା କରି ଦଉଥିଲା। ବାପା, ଏ ନିଅ ତମ ଚା। Thank you ମୋ ଝିଅ। ମା, ମୁଁ ଟିକେ ଚମ୍ପା ଘରକୁ ଯାଉଛି, ଜଲ୍ଦି ଆସିଯିବି। ହଉ, ଠିକ ଅଛି, ଯା। ପରି ସେଠାରୁ ଚାଲିଗଲା ପରେ ଟିଟୁ ଚଢ଼େଇ କିଛି ଭାବିବାକୁ ଲାଗିଲା। ଆରେ, ତମର ପୁଣି କଣ ହେଲା? କିଛି ନୁହେଁ ଟିକି, ମୁଁ ଏଇଆ ଭାବୁଥିଲି, ସମୟ କେତେ ଜଲ୍ଦି ଚାଲି ଯାଉଛି। କାଲି ପରି ଲାଗୁଛି ମୋ ଝିଅ ପରି ଧୂଳି ଘର କରି ଖେଳୁଥିଲା, ଆଉ ଆଜି ମୋ ପାଇଁ ଚା କରି ନେଇ ଆସୁଛି। ଝିଅ ଆମର ବଡ ହେଲାଣି, ସେ ବି ସବୁ ଶିଖିବା ଦରକାର। ଏବେ ସେ ରୋଷେଇ କରିବା ବି ଶିଖିଲାଣି। ହଁ, ଆଉ କିଛି ବର୍ଷ ବାକି ଅଛି ତା ବାହାଘର ପାଇଁ। ହଁ, ତୁମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଟିକି ଚଢେଇ ଆଉ ଟିଟୁ ଚଢେଇ ଏମିତି କଥା ହଉଥିଲେ, ସେତେବେଳେ ସେଠାକୁ ଲୁଲୁ ଆସିଗଲା ତାର ନୂଆ ଗୁଡି ନେଇ। ବାପା, ବାପା, ଦେଖ ମୋ ନୂଆ ଗୁଡି କେତେ ସୁନ୍ଦର ଦେଖାଯାଉଛି। ତାର ଆଖି ବି କରିଛି ଆଉ ଲାଞ୍ଜ ବି କରିଛି। ଆରେ ବାଃ, ଏତେ ସୁନ୍ଦର ଗୁଡ଼ି ତ ମୁଁ କେବେ ବି ଦେଖିନି। ବାପା, ମତେ ସମସ୍ତେ କହୁଛନ୍ତି କି ମୁଁ ଭଲ ଗୁଡି ତିଆରି କରୁଛି। ଠିକ ତ କହୁଛନ୍ତି, ଚାଲ ଯାଇକି ଗୁଡ଼ି ଉଡେଇବା। ଏମିତିରେ କିଛି ଦିନ ବିତିଗଲା। ଗୋଟେ ଦିନ ଟିକି ଚଢେଇ ଆଉ ଟିଟୁ ଚଢେଇ ବାଇକରେ କିଛି କାମ ପାଇଁ ସହରକୁ ବାହାରିଥିଲେ। ମା ପରି, ତୋ ଭାଇର ଧ୍ୟାନ ରଖିବୁ, ତାକୁ ଭୋକିଲା ଶୁଆଇ ଦବୁନୁ। ଆମକୁ ଆସିବା ପାଇଁ ଟିକେ ଲେଟ୍ ହବ। ଠିକ ଅଛି ମା, ତୁମେ ଆରାମରେ ଯାଇକି ଆସ, ମୁଁ ସବୁ ସମ୍ଭାଳି ଦେବି ଆଉ ଲୁଲୁକୁ ବି। ଲୁଲୁ, ଦିଦୁକୁ ଜମା ହଇରାଣ କରିବୁନୁ। ଠିକ ଅଛି ମା। ଟିକି ଚଢେଇ ଆଉ ଟିଟୁ ଚଢେଇ ବାଇକରେ ବସି ଚାଲିଗଲେ। କେତେ ସମୟ ବିତିଗଲା। ଏପଟେ ପରି ଓ ଲୁଲୁ ବାପା ମାଙ୍କ ଫେରିବା ବାଟକୁ ଅନେଇ ବସିଥାନ୍ତି। ସକାଳର ରାତି ହେଇଗଲା। ଦୁଇ ଛୁଆ ବହୁତ ବ୍ୟସ୍ତ ହଉଥିଲେ, ବାରମ୍ବାର କବାଟ ବାହାରକୁ ଅନଉଥିଲେ। କିଛି ଘଣ୍ଟା ପରେ କବାଟ ପାଖରେ ଗୋଟେ ଆମ୍ବୁଲାନ୍ସର ସାଉଣ୍ଡ ହେଲା। ସେମାନେ ବାହାରକୁ ଆସି ଦେଖନ୍ତି ତ ତାଙ୍କ ବାପା ମାଙ୍କର ମୃତ ଶରୀର ତାଙ୍କ ସାମ୍ନାରେ ଥିଲା। ଏବେ ସେ ଦୁଇ ଛୁଆଙ୍କର କେହି ବି ନିଜର ନଥିଲେ।